ବଲିଉଡରେ ଚମକିଲେ ଓଡ଼ିଆ ପୁଅ ରତିକାନ୍ତ କମଳା। ଇଚ୍ଛା ଥିଲା ମୂର୍ତ୍ତିକର ହେବା ପାଇଁ, କିନ୍ତୁ ବନେକଲେ ଖଳନାୟକ। ଛୋଟ ପରଦାରୁ ଆରମ୍ଭ କରି ବଡ଼ ପରଦାରେ ଏବେ ସେ ତାଙ୍କ ଅଭିନୟର ଜଲୱା ଦେଖାଉଛନ୍ତି। ବାଲିଆପାଳରୁ ବଲିଉଡ, କଲ୍ ସେଣ୍ଟର ବୟରୁ ବଲିଉଡ ଦୁନିଆ। ଇଚ୍ଛା ଥିଲା ଫାଇନ୍ ଆର୍ଟ ଶିକ୍ଷା ପାଇଁ, କିନ୍ତୁ ବନେକଲେ ଧାରାବାହିକର ଖଳନାୟକ। ନିକଟ ଅତୀତରେ ରିଲିଜ ହୋଇଥିବା ମୁମ୍ବାଇ ସାଗରେ ନଜର ଆସିଛନ୍ତି ଓଡ଼ିଆ ଯୁବକ ରତିକାନ୍ତ। ମୁମ୍ବାଇରେ ରହି ବିଭିନ୍ନ ଧାରାବାହିକ ସିନେମାରେ ଅଭିନୟ କରିଥିବା ରତିକାନ୍ତ ଦୁଇଟି ନୱଡ଼ା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ରୋଶନୀ ଫିଲ୍ମ ସର୍ଟ ଫିଲ୍ମ ଫେଷ୍ଟିଭାଲ ପାଇଁ ଜୁରି ବୋର୍ଡର ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି। ଏହି ପ୍ରତିଯୋଗିତାରେ 150ରୁ ଉର୍ଦ୍ଧ ଦେଶ ଅଂଶଗ୍ରହଣ କରିବେ, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ପାଲଟିଛନ୍ତି ରତିକାନ୍ତ। ରତିକାନ୍ତ ପିଲାଟି ବେଳୁ ଭଲ ପାଠ ପଢ଼ିବା ସହିତ ଭଲ ମୂର୍ତ୍ତି ମଧ୍ୟ ନିର୍ମାଣ କରୁଥିଲେ, ତେଣୁ ଫାଇନ୍ ଆର୍ଟ ଶିଖିବା ପାଇଁ ଆଗ୍ରହ ଥିଲା। ମାତ୍ର ଆର୍ଥିକ ସମସ୍ୟା ଯୋଗୁଁ ସେ ଫାଇନ୍ ଆର୍ଟରେ ଆଗକୁ ଯାଇପାରିନଥିଲେ, ତେଣୁ ଘରୁ ପାତ କାଢି ଏକ କଲ୍ ସେଣ୍ଟରରେ କାମ କରିବା ପାଇଁ ଗଲେ। ସେଠାରେ ଏନ୍ଏସ୍ସିଟି ଶିକ୍ଷା ଲାଭ ପରେ 2013 ଡିଡି ନ୍ୟାସନାଲ ପ୍ରସାରିତ ଏସ୍ ପ୍ରେମ କାହା ଛୋଟ ପରଦାରେ ପାଦ ଥାପିଥିଲେ। ପରେ ବିଗ୍ ମ୍ୟାଜିକ୍ରେ ଆକବର ବିର୍ବଲ, କଲର୍ସ ଟିଭିରେ ଚନ୍ଦ୍ର ନଦିନୀ, ଆନ୍ ଟିଭିରେ ସିଦ୍ଧି ବିନାୟକ, ଷ୍ଟାର ପ୍ଲସ୍ରେ କୟାମତ କେ ରାତ, ଜି ଟିଭିରେ ଏସ୍ ଦିବାଙ୍ଗୀ ଦେଖି ନାହିଁ କଭି, ମନ୍ ୱାହିନୀ, ଫିୟର ଫାଇଲ୍ରେ, ବିଭିନ୍ନ ଧାରାବାହିକ ଚ୍ୟାନେଲ୍ରେ 50ରୁ ଉର୍ଦ୍ଧ ଧାରାବାହିକରେ ସେ ଅଭିନୟ କରିଛନ୍ତି। ସେପରି ରାମଗୋପାଳ ବର୍ମାଙ୍କ ନିର୍ଦ୍ଦେଶିତ ସରକାର ରାଜ ସ୍ତ୍ରୀ, ବଡ଼ ପରଦାରେ ସେ ଅଭିନୟ କରିଛନ୍ତି। ନିକଟ ଅତୀତରେ ସଞ୍ଜୟ ଗୁପ୍ତାଙ୍କର ନିର୍ଦ୍ଦେଶିତ ମୁମ୍ବାଇ ସାଗରେ ଜନ ଆବ୍ରାହମ ଏବଂ ଇମ୍ରାନ ହାସମିଙ୍କ ସହିତ ଅଭିନୟ କରିଛନ୍ତି ରତିକାନ୍ତ। ପିଲାଦିନରୁ ମୋର କଳା ପ୍ରତି ଗୋଟିଏ ଦୁର୍ବଳତା ଥିଲା, ଯାହାଫଳରେ ଆଗକୁ ମୁଁ ଯେତେ ମୋର ବୟସ ଆଗକୁ ଗଲା, ତ କଳା ପ୍ରତି ମୋର ଆହୁରି ଦୁର୍ବଳତା ବଢ଼ିଲା, ଯାହାଫଳରେ ମୁଁ ପେଣ୍ଟିଂ କରୁଥିଲି, ମୂର୍ତ୍ତି ବନାଉଥିଲି ମୋର ସ୍କୁଲ କ୍ୟାରିଅରରେ। ତାପରେ ମୁଁ ଭାବୁଥିଲି ଯେ ଆର୍ଟ ଲାଇନ୍ରେ କିଛି କରିବି, ଫାଇନ୍ ଆର୍ଟ ପଢ଼ିବାକୁ ଚାହୁଁଥିଲି, ବଟ୍ ଫାଇନ୍ ଆର୍ଟ ପଢ଼ିବା ପାଇଁ ଘରର ପରିସ୍ଥିତି ଏମିତିଆ ନଥିଲା ଯେ ମୋତେ ଫାଇନ୍ ଆର୍ଟ ପଢ଼ିବା ପାଇଁ କଲିକତା ୟା ଲଣ୍ଡନ ପଠାଇବା ପାଇଁ କିଛି ବ୍ୟବସ୍ଥା ନଥିଲା, ମନିର ପ୍ରୋବ୍ଲେମ। ତାପରେ ମୁଁ ଜବ୍ କରିବା ପାଇଁ ବେଙ୍ଗଲୋର ଗଲି। ବେଙ୍ଗଲୋରରେ ଜବ୍ କରୁ କରୁ ମୁଁ ଥିଏଟର ଗୋଟେ ସାଙ୍ଗ ନେଇଗଲା ମୋତେ, ତ ମୁଁ ଥିଏଟର ଦେଖିଲି। ଥିଏଟର ଦେଖିଲା ପରେ ମୋତେ ଗୋଟେ ଇଣ୍ଟରେଷ୍ଟ ଆସିଲା ଯେ ହଁ, ସାୟଦ ଆକ୍ଟିଂରେ ମୁଁ କିଛି କରିପାରିବି। ହଁ, ଆଗରୁ ମୁଁ ମାଲଗୁଡ଼ି ଡେଜ୍ ଆଣ୍ଡ ଶକ୍ତିମାନ ବଗେରା ଦେଖୁ ମୋତେ, ଯେହେତୁ କଳା ପ୍ରତି ମୋର ଇଣ୍ଟରେଷ୍ଟ ଥିଲା, ତ ଆକ୍ଟିଂ ପ୍ରତି ବି ଥିଲା ଇଣ୍ଟରେଷ୍ଟ। ବଟ୍ ମୁଁ ଜାଣିନଥିଲି ଯେ ଆଗକୁ ମୁଁ ଆକ୍ଟର ହେବି, ହଁ ଭାବିଥିଲି ପେଣ୍ଟର ହେବି କି ଗୋଟେ ଆର୍ଟ ଲାଇନ୍ରେ କିଛି କରିବି। ବଟ୍ ସେଠି ଗଲା ପରେ ମୁଁ ଭାବିଲି ହଁ, ଏଇଟା ମୁଁ ଟ୍ରାଏ କରିପାରିବି। ତାପରେ ମୁଁ କହିଲି ନା, ଯିବା ପୂର୍ବରୁ, କିଛି କରିବା ପୂର୍ବରୁ ଶିଖିବା ଆବଶ୍ୟକ ଅଛି, ତ ମୁଁ କ'ଣ କଲି, ସେଠି ରହିବା ଭିତରେ, ଜବ୍ କରିବା ଭିତରେ ବେଙ୍ଗଲୋରରେ, ତ ମୁଁ ସର୍ଚ୍ଚ କଲି ଯେ ବେଙ୍ଗଲୋରରେ ଏମିତିଆ କିଛି ଇନଷ୍ଟିଚ୍ୟୁଟ୍ ଅଛି ଯାହା ଯେଉଁଠି ମୁଁ କିଛି ଶିଖିପାରିବି। ତ ମୁଁ ସର୍ଚ୍ଚ କରୁ କରୁ ପାଇଲି ଯେ କାନାଡ଼ା ଗଭର୍ଣ୍ଣମେଣ୍ଟର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଯାହାକି କମ୍ ବ୍ୟାଜ୍ରେ, ତ ବର୍ଷକୁ କିଛି ସିଟ୍ ବାହାରୁଛି, ତ ଏଣ୍ଟ୍ରାନ୍ସ ସେଠି ଦେବାକୁ ଚେଷ୍ଟା କଲି। ତ ଏଣ୍ଟ୍ରାନ୍ସ ଦେଲା ପରେ ମୋତେ ସିଲେକ୍ସନ୍ ସେଠି ହେଲା। ସିଲେକ୍ସନ୍ ହେଲା ପରେ 3 ବର୍ଷ ମୁଁ ଡିପ୍ଲୋମା କଲି। ଡିପ୍ଲୋମା କଲା ପରେ ମୁଁ 2013 ମୋର ପାସ୍ ଆଉଟ୍ ହେଲା। ପାସ୍ ଆଉଟ୍ ହେଲା ପରେ ମୁଁ ଭାବିଲି ନା, ଏବେ ମୁମ୍ବାଇ ଯିବା ପାଇଁ ହେଲେ ତ ନିହାତି ଅର୍ଥର ଆବଶ୍ୟକତା ଅଛି, ତ ପୁଣି ମୁଁ ଗୋଟିଏ ବର୍ଷ ଜବ୍ କଲି ଲଗାତାର। ଜବ୍ କଲା ପରେ ଟିକେ ଇକୋନୋମିକ୍ସ ଭଲ କଲି। ଭଲ କଲା ପରେ 2014 ମୁଁ ମୁମ୍ବାଇ ଆସିଲି। 2014 ମୁମ୍ବାଇ ଆସିଲା ପରେ ଷ୍ଟ୍ରଗଲ୍ ପରେ ଷ୍ଟ୍ରଗଲ୍ ଗୁଡ଼ାଏ ଦିନ ଗଲା ପରେ ମୋତେ ଫେସବୁକ୍ରେ ଗୋଟେ ଓଡ଼ିଆ ପିଲାର, ଯିଏକି ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ଗୋଟେ ଶୋରେ, ତ ସିଏ କନେକ୍ଟ ହେଲା ପରେ, କଥା ହେଲା ପରେ ଜାଣିଲେ ଯେ ହଁ ଓଡ଼ିଆ ପିଲା, ତ ସିଏ କହିଲେ ମୋର ଗୋଟେ ଶୋ ଚାଲିଛି, ତ ଗୋଟେ କାମ କର, 2 ଦିନ ପରେ ମୋତେ ଦେଖା କର ଆଉ ଗୋଟେ ଅଡ଼ିସନ୍ ଦେଇକି ଯାଅ। ତ ଅଡ଼ିସନ୍ ମୁଁ ଦେଲି। ଅଡ଼ିସନ୍ରେ ଗୋଟେ ପୋଲିସ କ୍ୟାରେକ୍ଟର ପାଇଁ ସେ ନେଲେ, ବଟ୍ ପୋଲିସ କ୍ୟାରେକ୍ଟର ପାଇଁ ସିଲେକ୍ସନ୍ ହେଲିନି। ସିଲେକ୍ସନ୍ ହେଲାନି ପରେ, ତ କିଛି ଦିନ ପରେ ପୁଣି ମୋତେ କଲ୍ ଆସିଲା, ତ କହିଲେ ରତିକାନ୍ତ ତୁମେ ଆସ, ଗୋଟେ କ୍ୟାରେକ୍ଟର ଅଛି, ତ ସେଇଥିପାଇଁ ଅଡ଼ିସନ୍ ଆଉ ଥରେ ଦେଇଦିଅ। ତାପରେ ଆଉ ଥରେ ମୁଁ ଯାଇକି ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଲା ପରେ ଗୋଟେ ପଠାଣ କ୍ୟାରେକ୍ଟର ଥିଲା, ଯାହାକି ଏସା ପ୍ରେମ କାଣ୍ଡ ଇଣ୍ଟରନ୍ୟାସନାଲ ପ୍ରେସୁ ଚାଲ, ସେଥିରେ ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେଲା ପରେ 1.5 ବର୍ଷ ଲଗାତାର 700 ଏପିସୋଡ଼ ମୁଁ ଲିଡ୍ ନେଗେଟିଭ୍ରେ କାମ କଲି। ଲିଡ୍ ନେଗେଟିଭ୍ରେ କାମ କଲା ପରେ ମୋର ସେଇଠୁ କତୁରୁ ଯାତ୍ରା ଆରମ୍ଭ ହେଲା ବଲିଉଡ଼ରେ।
तो तापरे साहेब बीबी बरबस सुहानी सी लड़की विक्रम बेताल सावधान इंडिया क्राइम पेट्रोल फिल्म तु ही तो मेरी जान राधा भोजपुरी फिल्म भी मुझे ता भीतर तो स्ट्रगल हिसाब रे स्ट्रगल तो आज भी चली आगो को भी चलो किसी कहार ना मैंने बॉलीवुड एमती जगह जहाँ कि जोठी कि स्ट्रगल के खत्म हुए नहीं जे मुकाम रे हाँ आज निहाती भाव में मुझे खुशी अच्छी कि अचीवमेंट होलापर कि कलापर जहाँफल टीवी चैनल हो जेकोसी माध्यम हो घर देखुं माँ बापार देखुं सांगसाथी देखुं मत कल कर तो प्रशंसा हुए तो प्रशंसा निहाती भाव रे खुशी अच्छी जलेश्वर आशीष कुमार साहू रिपोर्ट ओएनए खबर।